ନମସ୍କାର, ମୁଁ ଜ୍ୟୋତିଷାଚାର୍ଯ୍ୟ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ମୁଁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯଦି ଆପଣଙ୍କର ଜନ୍ମ ଜାତକରେ ଯଦି କେତୁ ଗ୍ରହ ଅଶୁଭ ସ୍ଥିତିରେ ଅଛି, ତାର ଫଳ କ'ଣ ହେଇଥାଏ, ସେ ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ମୁଁ ପ୍ରସ୍ତୁତ କରିଅଛି। ଆସନ୍ତୁ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଯଦି କେତୁ ଗ୍ରହ ଅଶୁଭ ସ୍ଥିତିରେ ଯଦି ଅଛନ୍ତି ଜନ୍ମଜାତକରେ, ତାହେଲେ ଆପଣଙ୍କର ମାନସିକ ପୀଡ଼ା ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ପାରିବାରିକ ଅଶାନ୍ତି ଦେଖାଦେଇଥାଏ, ଧନ ହାନି ହୋଇଥାଏ, ସମ୍ପତ୍ତି ହାନି ହୋଇଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ସର୍ବଦା ଲାଗି ରହିଥାଏ, ଚର୍ମଜନିତ ସମସ୍ୟା ମଧ୍ୟ ଲାଗି ରହିଥାଏ। ତା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ହାନି କରାଇଥାଏ। ତା ସହିତ ଆପଣଙ୍କର ମୁଣ୍ଡ ଜନିତ ସମସ୍ୟା, ଗୁପ୍ତ ରୋଗ, କ୍ୟାନ୍ସର ଜନିତ ସମସ୍ୟା, କୁଷ୍ଠ ରୋଗ ଜନିତ ସମସ୍ୟା, ତା ସହିତ ଆପଣଙ୍କର ପେଟ ଜନିତ ସମସ୍ୟା, ତା ସହିତ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ରିଲେଟେଡ୍ ସମସ୍ୟା ଏବଂ କିଡ଼ନୀ ଜନିତ ସମସ୍ୟା ମଧ୍ୟ ଆପଣଙ୍କର କେତୁ ଗ୍ରହ କରାଇଥାଏ। ତା ସହିତ ଆପଣଙ୍କର ଓଭର ଥିଙ୍କିଂ ଅଧିକ ମାତ୍ରାରେ ଆସିଥାଏ, ନେଗେଟିଭ୍ ଥଟ୍ ଅତ୍ୟଧିକ ମାତ୍ରାରେ ଦେଖାଦେଇଥାଏ। ଯଦି କେତୁ ଗ୍ରହ ଅଶୁଭ ସ୍ଥିତିରେ ଯଦି ଅଛନ୍ତି, ତାହେଲେ ଆପଣଙ୍କର ପିତା ମାତା ସହିତ ଉତ୍ତମ ସମ୍ପର୍କ ମଧ୍ୟ ସ୍ଥାପନ ହେଇପାରିନଥାଏ, ଫ୍ୟାମିଲି ସହିତ ସେପାରେସନ୍ ମଧ୍ୟ କରାଇଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ କରାଇଥାଏ, ବିବାହ ପ୍ରତି ଆସକ୍ତି କରାଇ ନଥାଏ, ସନ୍ନ୍ୟାସ ମଧ୍ୟ କରିଦେଇଥାଏ ଯଦି କେତୁ ଅଶୁଭ ସ୍ଥିତିରେ ରହିଲେ। ତା ସହିତ ଆପଣଙ୍କର ଅତି ନିକଟ ବନ୍ଧୁର ଅକାଳ ମୃତ୍ୟୁ ହୋଇଥାଏ, ଦୁର୍ଘଟଣା ଘଟିଥାଏ। ତା ସହିତ ଯଦି କେତୁ ଅଷ୍ଟମ ଭାବରେ ଯଦି ବସିଛି, ଦୁର୍ଘଟଣା ଜନିତ ମୃତ୍ୟୁବତ ପୀଡ଼ା ମଧ୍ୟ ଦେଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଗାମୀ ଦିନରେ ଯେଉଁ ଭିଡ଼ିଓ ଗୁଡ଼ିକ ଆଇବ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ କରିପାରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସବୁବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏତ୍କି ମୁଇଁ ବ୍ୟକ୍ତି ବିଶେଷମାନଙ୍କୁ ଅନୁରୋଧ କରୁଛେଁ। ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ସମସ୍ୟା ଯଦି ସମାଧାନ ସୂତ୍ର ପାଇବା ଲାଗି ଚାହୁଁଛନ୍, ତାହେଲେ 7750995617 ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ପୁଣି ଏକ ନୂଆ ବିଷୟରେ। ଧନ୍ୟବାଦ।